ଆଗକୁ ଆସିଛି ରାକ୍ଷୀ ପୂର୍ଣ୍ଣିମା। ସେଇଦିନ ଭେଟ ସବୁ ନୂଆ ପୁରୁଣା। କ'ଣ ମାଣ୍ଡୁ? ନା ବେ ଭଉଣୀମାନଙ୍କ କଥା କହୁଛି। ତମେ କ'ଣ ନେବ? ଆଳୁ ତାକୁ ସାଇଜ ଦେଖି ଦେ। ହ୍ୟାଲୋ, ରାକ୍ଷୀ କଥା କହୁଛ? ହଁ 2 ପେଟି ଖଣ୍ଡେ ପଠେଇ ଦିଅ। କିଛି ମାଲ ତ ଅଛି, ଆଉ ପଠେଇ ଦିଅ। ହଁ ହଁ ହଉ ହେଲା। କାହିଁ ସେମିତି ଶେଷ ମାସରେ ବଳେ ବାନ୍ଧି ପକେଇବେନି? ବିକିବା ପାଇଁ କଥା କହୁଛି, ବେପାର ପାଇଁ। ମୁଁ ନିଜେ ପିନ୍ଧିବା ପାଇଁ ବୁଝିପାରିବୁନି।